ଟିକେଟ୍ ଓ ମାସ୍କ କିଣା ଦୁର୍ନୀତି ମାମଲା ଓଡ଼ିଶା ଲୋକାୟୁକ୍ତଙ୍କ ନିକଟରେ ହାଜର ହେଲେ ବରିଷ୍ଠ ଆଇଏଏସ୍ ତଥା ତତ୍କାଳୀନ ପ୍ରୋକ୍ୟୁମେଣ୍ଟ କମିଟି ଅଧ୍ୟକ୍ଷ ହେମନ୍ତ କୁମାର ଶର୍ମା। ବ୍ୟାପକ ଅନିୟମିତତା ନେଇ ରାଜ୍ୟ କଂଗ୍ରେସ ଏବଂ ଓଡ଼ିଶା ବିକାଶ ପରିଷଦ ପକ୍ଷରୁ ହୋଇଥିଲା ଅଭିଯୋଗ। ଆଜି ରାଜ୍ୟର ସର୍ବାଧିକ 4198 କରୋନା ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 2476 ଲୋକାଲ କେସ୍, 1722 ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,55,005 ବୃଦ୍ଧି। ପୁଣି 11 ମୁଣ୍ଡ ନେଲା ମହାମାରୀ। ପ୍ରବାସୀ ଶ୍ରମିକଙ୍କ ବସ୍ ଅଟକ, ଗାଡ଼ି କାଗଜପତ୍ର ନଥିବା ତଥା କୋଭିଡ୍ ପାସ୍ ନଥିବା ଅଭିଯୋଗ। ବାଲେଶ୍ୱର ସୁର ନିକଟରେ ଗତକାଲିଠୁ ଅଟକାଇ ରଖିଛନ୍ତି ସ୍ଥାନୀୟ ସରପଞ୍ଚ। ସେଲ୍ଫି ନେଲା ଜୀବନ, ଡ୍ୟାମ୍ରେ ଗାଧୋଇବା ବେଳେ ଫଟୋ ଉଠାଇ ପାଣିକୁ ଖସି ପଡ଼ିଲେ ଯୁବ ଇଞ୍ଜିନିୟର। 1 କିଲୋମିଟର ଦୂରରୁ ମୃତଦେହ ଉଦ୍ଧାର କଲା ଅଗ୍ନିଶମ ବିଭାଗ। ବୌଦ୍ଧ ବଘିଆପଡ଼ା ପାଲଝରା ଡ୍ୟାମ୍ରୁ ଆସିଲା ଦୁଃଖଦ ଖବର। ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ, ଜେଡିୟୁ ପ୍ରାର୍ଥୀ ହରିବଂଶ ନାରାୟଣ ସିଂଙ୍କୁ ବିଜେଡିର ସମର୍ଥନ ଘୋଷଣା କରି ସ୍ପଷ୍ଟ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମର୍ଥନ ନେଇ ପୂର୍ବରୁ କଥା ହୋଇଥିଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଅନୁଗୁଳ ମଣ୍ଡୁଆ ଅଞ୍ଚଳରେ ଥମୁନି ହାତୀ ଉପଦ୍ରବ। 10 ଏକର ଧାନ ଫସଲ ନଷ୍ଟ କଲେ 13 ହାତୀ ପଲ। ବାରମ୍ବାର ଅଭିଯୋଗ ପରେ ବି ସୁରକ୍ଷା ଦେବାରେ ବିଫଳ ବନ ବିଭାଗ। ଆଜିଠୁ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା, ଚଳିତ ମାସ 24 ଯାଏଁ ଚାଲିବ ଏକ୍ଜାମ। ସପ୍ଲିମେଣ୍ଟାରୀ ସହ ଆଜିଠୁ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷା। 35,588 ପରୀକ୍ଷାର୍ଥୀ ଦେବେ ପରୀକ୍ଷା। ଏବଂ ଲଘୁଚାପ ପ୍ରଭାବରେ ରାଜ୍ୟରେ 2 ଦିନ ବର୍ଷା। 10 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 4 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କଲା ପାଣିପାଗ କେନ୍ଦ୍ର।